ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ତଥା ସଂଗଠନମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବିଜେପି ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ତଥା ସିବିଆଇ ତଦନ୍ତ ଦାବିରେ ସମସ୍ତ ବ୍ଲକରେ 12 ଘଣ୍ଟିଆ ଆନ୍ଦୋଳନ କରାଯାଉଥିବା ବେଳେ ବାଲିଆପାଳ ବ୍ଲକ ବାଲିଆପାଳ, କାଳିପଦା, ପଞ୍ଚୁପାଲି, ଲଙ୍ଗଳେଶ୍ୱର ଏବଂ ବସ୍ତା ବ୍ଲକ ଗାନ୍ଧୀ ଛକ ଦରଡ଼ାଠାରେ ବିଜେପି ତରଫରୁ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ବିଜେପି କର୍ମୀମାନେ ଦଳୀୟ ପତାକା ଧରି ପିକେଟିଂ କରି ହାଟ, ବଜାର, ଦୋକାନ ବନ୍ଦ କରିଥିଲେ। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍କୁଲ ବନ୍ଦ କରିଥିଲେ। ତେବେ ଏହି ବନ୍ଦ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାବେଳେ ଶାନ୍ତିର ସହ ବନ୍ଦ ପାଳନ ହେଉଛି। ଲଙ୍ଗଳେଶ୍ୱରରେ ବିଜେପି ଦଳର ବନ୍ଦର ନେତୃତ୍ୱ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ବାଲିଆପାଳରୁ ଅରବିନ୍ଦ ବେହେରା ନେତୃତ୍ୱ ନେଇଥିବା ବେଳେ ବଣିଆଡିହ ପଞ୍ଚାୟତ ସଭାପତି ଚିତ୍ତରଞ୍ଜନ ଜେନା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ ଓ ଗଗନ ସାହୁ, ବିଜେପି କାର୍ଯ୍ୟକର୍ତ୍ତା ମହେଶ୍ୱର ଦାସ, ଘନଶ୍ୟାମ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ମୋର ପରିଚୟ ଅଛି, ମୋ ନାଁ ମହେଶ୍ୱର ଦାସ। ବାଲିଆପାଳ ବ୍ଲକର ବଣିଆଡିହା ଗ୍ରାମ ପଞ୍ଚାୟତର ମୁଁ ଗୋଟେ ବିଜେପିର ସାଧାରଣ କର୍ମୀ। ଆମର ଦାବି ହେଉଛି, ଆଜି ଯେଉଁ ମହାଲିଙ୍ଗ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷକୁ ବହୁ ଦୀର୍ଘ ଦିନ ଧରି ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ରଖି ତାକୁ ମର୍ଡର କଲେ, ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛି ବୋଲି ସାଧାରଣ ଜନସାଧାରଣ ଜାଣିସାରିଲା ପରେ ତାଙ୍କୁ ଯେତେବେଳେ ଘେରିବା ପାଇଁ ଯାଉଛି, ସେମାନେ କେବଳ ଯେଉଁ ସେକ୍ରେଟାରୀ ଯେଉଁ ଗୋବିନ୍ଦ ସାହୁକୁ ଆରେଷ୍ଟ କରି ଚୁପିକି ବସିଛନ୍ତି। ସେଥିରେ ବିଜେଡ଼ି ଦଳର ମୁଖିଆ ଯେଉଁ ନବୀନ ପଟ୍ଟନାୟକ, ତାଙ୍କୁ ଘଟ ଘୋଡ଼ାଉଛନ୍ତି। ଆମର ଦୁଇଟା ଦାବି ହେଉଛି ଯେ ସିବିଆଇ ତଦନ୍ତ ଦାବି। ମୋର ନାମ ହେଉଛି ଚିତ୍ତରଞ୍ଜନ ଜେନା, ବଣେଣ୍ଡିଆ ଗ୍ରାମ ପଞ୍ଚାୟତ ଜନ ଭାରତୀୟ ଜନତା ପାର୍ଟିର ସଭାପତି। ଯିଏ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଏଥିରେ ସମ୍ପୃକ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ଗିରଫ ଏବଂ ଇସ୍ତଫା କରିବା ପାଇଁ ତାଙ୍କୁ ସରକାର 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 ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଏ ଯେଉଁ ନିର୍ଭୟାଠୁ ଆହୁରି ଅଧିକ ଯେଉଁଟାକି ହେଇଛି, ଏ ଯେଉଁ ମମତା ମେହେରଙ୍କର ମମିତା ମେହେରଙ୍କର ମୃତ୍ୟୁ, ତାଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ପଦକ୍ଷେପ ନିଆଯାଉ। ଏବଂ ଏଥିପାଇଁ ସିବିଆଇ ତଦନ୍ତ କରିବା ପୂର୍ବରୁ ଇଏ ଯେ କ୍ୟାପ୍ଟେନ୍ ମନ୍ତ୍ରୀ ଅଛନ୍ତି, ଘରୋଇ ବିଭାଗ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ଇସ୍ତଫା ଦିଆ ନ କରାଇଲେ ଆପଣଙ୍କର ନିରପେକ୍ଷତା କେତେବେଳେ ଆସିବ ନାହିଁ। ସେଥିପାଇଁ ୟାଙ୍କୁ ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ନିଆ କରାଯାଉ, ଗିରଫ କରାଯାଉ ଏବଂ ତଦନ୍ତ, ସିବିଆଇ ତଦନ୍ତକୁ ୟାକୁ ପୁରା ବାଟ ପରିଷ୍କାର କରାଯାଉ। ମୋ ନାମ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା। ମୁଁ ବାଲେଶ୍ୱର ବିଜେପିର ଜିଲ୍ଲା କମିଟି ସଦସ୍ୟ। ଆନୁଷାଙ୍ଗିକ ପ୍ରମାଣ ସବୁ ମିଳିସାରିଛି, କିନ୍ତୁ ରାଜ୍ୟ ସରକାର ତାକୁ ଘୋଡ଼ିବା ପାଇଁ ଚାହୁଁଛି। ତେଣୁ ରାଜ୍ୟ ସରକାର କେଉଁ ଏମିତି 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 ବହୁତ ଗୁଡ଼ା କେସ୍, ପରୀଠୁ ଆରମ୍ଭ କରିକିରି କୁନ୍ଦୁଲି, ଏ ସବୁ କେସ୍କୁ ପୋଲିସ ହାତରୁ ନେଇକିରି ସିଧା ଆଇନ ତା ବାଟରେ ଯିବ ବୋଲି କହିକିରି କ୍ରାଇମ୍ ବ୍ରାଞ୍ଚକୁ ଦେଇଛନ୍ତି। କିନ୍ତୁ ଗୋଟିଏ ଜଷ୍ଟିସ୍ ସେଇ ଯେଉଁ ଅସହାୟ ପରିବାର ପାଇଛି କି? ପାଇନି ଏପର୍ଯ୍ୟନ୍ତ। ତେଣୁ ଏଥର ମଧ୍ୟ ସେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି, କିନ୍ତୁ ଖାଲି ଶୁଖିଲାଟାରେ ସେ ଗୋବିନ୍ଦ ସାହୁକୁ ବା ସେମାନେ ତାକୁ ଅସ୍ତ୍ର କରି ଢାଲ କରିକି ଫଟେଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଇଏ ଆମର ଏ ତଦନ୍ତ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାଉନାହିଁ। ରାଜ୍ୟବାସୀଙ୍କର ଏ ତଦନ୍ତ ଉପରେ ବିଶ୍ୱାସ ଭରସା ପାଉନାହିଁ। ତେଣୁ ଏ କେସ୍ର ସିବିଆଇ ତଦନ୍ତ ହେଲେ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ବାହାରି ଆସିବ। ଆଉ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ମନ୍ତ୍ରୀପଦରୁ ବହିଷ୍କାର କରିକିରି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି, ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।